ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଷ୍ଟାର୍ ଖେଳାଳି ଛୁଟିରେ, ବିଦେଶରେ କରୁଛନ୍ତି ମୌଜ, ଏପଟେ ନିଜ ଦେଶ ମାଟିରେ ଲଗାତାର ହାରୁଛି ଭାରତ। ଆଇପିଏଲ୍ ପରେ ଭାରତୀୟ ଷ୍ଟାର୍ କ୍ରିକେଟକୁ ଛୁଟି ମୌଜ କାହିଁକି ଦରକାର ହେଉଛି? ଆଇପିଏଲ୍ ଖେଳୁଥିବା ବିଦେଶୀ ତାରକାମାନେ ତ ଏଭଳି ବିଶ୍ରାମ ନେଉନାହାନ୍ତି। ରବିବାର ଦିନ ବାରବାଟୀରେ ଖେଳାଯାଇଥିବା ଦ୍ୱିତୀୟ T20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତି କାରଣରୁ ଭାରତ ହାରିଲା ମ୍ୟାଚ୍। ରବିବାର ଭାରତ କ୍ରିକେଟ୍ ପିଚ୍ରେ ସାଉଥ୍ ଆଫ୍ରିକାଠାରୁ ଦ୍ୱିତୀୟ ଥର ହାରିଲା। ଠିକ୍ ସେହିଦିନ କଟାଘାରେ ଚୂନ ଦେଲା ଭଳି ଏକ ଫଟୋ ସୋସିଆଲ ମିଡିଆରେ ସେୟାର କଲେ ବିରାଟ କୋହଲି। ଏହି ଫଟୋରେ ସେ ମାଲଦ୍ୱୀପରେ ଏକ ସମୁଦ୍ର କୂଳରେ ଏକୁଟିଆ ବସିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ସିଏ ଏବେ ସ୍ତ୍ରୀ ଓ ଝିଅଙ୍କ ସହ ମାଲଦ୍ୱୀପରେ ଛୁଟି କଟାଉଛନ୍ତି। କିଛିଦିନ ପୂର୍ବରୁ ରୋହିତ ଶର୍ମା ବି ମାଲଦ୍ୱୀପରେ ପରିବାର ସହ ମୌଜ କରୁଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ବଳିଷ୍ଠ ଖେଳାଳିଙ୍କ ଛୁଟି ମୌଜ ପାଇଁ ପରାସ୍ତ ହେଉଛି ଟିମ୍ ଇଣ୍ଡିଆ। ଯଦି ଆଇପିଏଲ୍ରେ ଖେଳୁଥିବା ବିଦେଶୀ ଖେଳାଳିମାନେ ଫେରିଲା ପରେ ନିଜ ନିଜ ଜାତୀୟ ଦଳରେ ଯୋଗ ଦେଉଛନ୍ତି, ହେଲେ ବିରାଟ ଏବଂ ରୋହିତ ଦେଶ ପାଇଁ ନ ଖେଳି ବିଦେଶରେ ମୌଜ କରିବା କଥା ଭାବିପାରିଲେ କେମିତି? ଭାରତ ବିପକ୍ଷ T20 ସିରିଜ୍ରେ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର, କାଗିଶୋର ରାବଡ଼ା, ଏନେରିକ୍ ନାଟ୍ରିଆ ଏବଂ ଡୋଏନ୍ ପ୍ରିଟୋରିୟସ୍ ଖେଳୁଛନ୍ତି। ଏମାନେ ସମସ୍ତେ ଆଇପିଏଲ୍ରେ ଖେଳୁଥିଲେ। ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କାରୁ ଆସି ଭାରତରେ ଆଇପିଏଲ୍ ଖେଳୁଥିବା ଅଧିକାଂଶ ଖେଳାଳି ଏବେ ନିଜ ନିଜ ଜାତୀୟ ଦଳ ପାଇଁ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଷ୍ଟାର୍ଙ୍କ କଥା ଅଲଗା। ଏମାନଙ୍କ ପାଇଁ ଭାରତୀୟ ଦଳର ଜିତିବା ହାରିବା ହୁଏତ କିଛି ମାନେ ନାହିଁ। ଚଳିତ ବର୍ଷ ନଭେମ୍ବର ଟିମ୍ ଇଣ୍ଡିଆ T20 ବିଶ୍ୱକପ୍ ଖେଳିବ। ଏଥିରେ ଦକ୍ଷିଣ ଆଫ୍ରିକା ଓ ଭାରତ ଗୋଟିଏ ଗ୍ରୁପ୍ ଅଛନ୍ତି। ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା T20 ସିରିଜ୍ ଭାରତୀୟ ଖେଳାଳିଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା T20 ୱାର୍ଲ୍ଡ କପ୍ ପ୍ରସ୍ତୁତ କରୁଛି ଭାରତୀୟ ଟିମ୍। ହେଲେ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ମୌଜ ମଜଲିସ୍ରେ ବ୍ୟସ୍ତ ରୋହିତ ଓ ବିରାଟଙ୍କ ଭଳି ଭାରତୀୟ ଷ୍ଟାର୍ କ୍ରିକେଟର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।